ନମସ୍କାର, ଖାନିବା ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି ଚିକେନର ରେସିପି, ଯାହାକୁ ଆପଣମାନେ ଷ୍ଟାର୍ଟର କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚିଲି ଚିକେନ୍ କରିବା ପାଇଁ ଫାଷ୍ଟରେ ମୁଁ ନେଇଛି 1 କେଜିର ଚିକେନ୍, ଯାହାକୁ କି ଭଲ ଭାବରେ ଧୋଇ ନେଇଛି। ମୁଁ ଏଠାରେ ଉଭୟ ବୋନ୍ ଏବଂ ବୋନଲେସ୍ ଚିକେନ୍କୁ ନେଇଛି। ତ ମ୍ୟାରିନେସନ୍ ପାଇଁ ପ୍ରଥମେ ପକାଇବା ସ୍ୱାଦ ଅନୁସାରେ ଲୁଣ, 1 ବଡ଼ ଚାମଚ ଗୋଲମରିଚର ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଅଦା ଏବଂ ରସୁଣର ପେଷ୍ଟ ଏବଂ ଗୋଟେ ପୁରା ଲେମ୍ବୁର ରସ। ମନେ ରଖିବେ, ଲେମ୍ବୁ ଚିପୁଡ଼ିବା ସମୟରେ ହାତ ଯେମିତି ପୁରା ଭଲ ଭାବରେ ସଫା ହୋଇଥିବ। ତାପରେ ପକାଇବା ଏଠାରେ 3 ଚାମଚ ସୋୟାବିନ୍ ସସ୍। ଏଠାରେ 2ଟି ଅଣ୍ଡାକୁ ନେଇଛି, ଏହାକୁ ଭଲ ଭାବରେ ଫେଣ୍ଟି ଏହି ଚିକେନରେ ପକାଇ ଭଲ ଭାବରେ ମିଶାଇ ନେବା। ତାପରେ 4 ଚାମଚ କର୍ଣ୍ଣଫ୍ଲୋର ବା ଆରାରୁଟକୁ ନେଇ ଭଲ ଭାବରେ ଗୋଳାଇ ନେବା। ଏବେ ଚିକେନର ମ୍ୟାରିନେସନ୍ ହୋଇଯାଇଛି, ଏହାକୁ ଅଧଘଣ୍ଟା ପାଇଁ ଛାଡ଼ି ନେବା। ଏଠାରେ ମୁଁ ତେଲକୁ ଗରମ କରି ରଖିଛି। ଏବେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ପକାଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। କିଛି ସମୟ ଗଲା ପରେ ଆର ତଳ ସାଇଡ଼୍ଟା ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଏବେ ଓଲଟାଇ ଆଉ ଗୋଟେ ସାଇଡ଼୍କୁ ଗୋଲ୍ଡେନ୍ କଲର୍ କରିନେବା। ଏବେ ଦେଖନ୍ତୁ, ଆର 2ଟି ଯାକ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏବେ ଚିକେନ୍ ଗୁଡ଼ାକୁ କାଢ଼ି ନେବା। ଠିକ୍ ଏହିପରି ଭାବରେ ଆଉ ସବୁ ଚିକେନ୍ ଗୁଡ଼ାକୁ ମଧ୍ୟ ଛାଣି ନେବା। ଏବେ ସବୁତକ ଚିକେନ୍ ଗୁଡ଼ିକ ଛଣା ହୋଇସାରିଲାଣି। ଆପଣ ଚାହିଁଲେ ଏମିତି ହିଁ ପିଆଜ ଏବଂ ଚିଲି ସସ୍ ନେଇ ଖାଇପାରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ କରି ହିଁ ନେଇଯାଇଛି 2 ଚାମଚ ତେଲ ଏବଂ ସେଥିରେ ପକାଇ ନେବା ଛୋଟ ଛୋଟ କରି କାଟି ରଖିଥିବା ରସୁଣ ଏବଂ ଅଦାକୁ। ଯେତେବେଳେ ଅଦା ଓ ରସୁଣର ଭଲ ବାସ୍ନା ଆସିଯିବ, ସେତେବେଳେ ପକାଇ ନେବା 7ରୁ 8ଟି କଞ୍ଚା ଲଙ୍କା, ପିଆଜ ଏବଂ କ୍ୟାପ୍ସିକମ୍। ଏଠାରେ ମୁଁ 3ଟି ପିଆଜକୁ 4 ଫଡ଼ା କରି ତା'ର ସବୁଗୁଡ଼ାକ ପାଖୁଡ଼ାକୁ ଅଲଗା ଅଲଗା କରି ନେଇଛି ଏବଂ ଗୋଟିଏ କ୍ୟାପ୍ସିକମ୍କୁ ଏହିପରି ରେକ୍ଟାଙ୍ଗଲ୍ ସେପ୍ରେ କାଟି ନେଇଛି। ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଗୋଲମରିଚର ପାଉଡ଼ର। ଏହାକୁ ପକାଇ ଭଲ ଭାବରେ ଗୋଳାଇ ନେବା। ତ ସସ୍ ବନାଇବା ପାଇଁ ପ୍ରଥମରେ ପକାଉଛି 4 ଚାମଚ ଟମାଟୋ କେଚପ୍, ତାପରେ 3 ଚାମଚ ରେଡ୍ ଚିଲି ସସ୍, 2 ଚାମଚ ସୋୟା ସସ୍କୁ ପକାଇ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ରହିଥିବ, ଯେମିତିକି ପନିପରିବା ଗୁଡ଼ିକର କ୍ରଞ୍ଚନେସ୍ ନ ଚାଲିଯିବ। ଏବେ ଗୋଟେ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି, ସେଥିରେ 1 କପ୍ ପାଣି ମିଶାଇ ଭଲ ଭାବରେ ପେଷ୍ଟ ରେଡ଼ି କରିବା। ଏବେ ଏହି ପେଷ୍ଟକୁ ଏଥିରେ ପକାଇ ଭଲ ଭାବରେ ମିଶାଇ ନେବା। କିଛି ସମୟ ଗଲା ପରେ ସସ୍ଟି ଏବେ ଫୁଟି ଆସିଲାଣି ଏବଂ ଦେଖନ୍ତୁ ଏହାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଏଥିରେ ଛାଣି ରଖିଥିବା ଚିକେନକୁ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଆମର ସୁନ୍ଦର ଏବଂ ଟେଷ୍ଟି ଚିଲି ଚିକେନର ରେସିପି ପୁରାପୁରି ରେଡ଼ି ହୋଇସାରିଛି। ଏବେ ଗାର୍ନିସିଂ କରିବା ପାଇଁ ମୁଁ ଏଠାରେ ଗୋଟିଏ ପାନ୍କୁ ଗରମ କରି ରଖିଛି ଏବଂ ସେଥିରେ 1 ଚାମଚ ରାଶିକୁ ପକାଇ ଭଲ ଭାବରେ ଗୋଲ୍ଡେନ୍ କଲର୍ କରିନେଉଛି। ତାପରେ ଚିକେନକୁ ସର୍ଭ କରିବା ଏବଂ ଏ ରାଶିକୁ ସେଥିରେ ଗାର୍ନିସ୍ କରି ଆମର ଷ୍ଟାର୍ଟରକୁ ଏନ୍ଜୟ କରିବା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆଜିର ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ମୋ ସହିତ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।